ଆମେ ଆଜି କରିବା ପାଳଙ୍ଗ ଶାଗରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଏଠି ଶାଗକୁ ଭଲସେ ଧୋଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଠି ଗୋଟେ ଟମାଟୋ କାଟିକି ନେଇଛି, ଏଠି ଦୁଇଟା ପିଆଜ କାଟିକି ନେଇଛି, ତେଜପତ୍ର ଦୁଇଟା, ଡାଳଚିନି ଏବଂ ଗ୍ରୀନ୍ ଗୁଜୁରାତି ମୁଁ ଏଠି ନେଇଥିଲି। ମୁଁ ଏପଟେ ବୁଟ ଡାଲିକୁ ସିଝେଇ ନେଇଥିଲି। ଦେଖନ୍ତୁ, ପୁରା ବୁଟ ଡାଲି ମୋର ଭଲସେ ସିଝି ଯାଇଛି। ଏମିତି ହିଁ ବୁଟ ଡାଲିକୁ ସିଝେଇବେ। ଆମେ ଏପଟେ କରେଇ ବସେଇଦେବା, କରେଇରେ ଦେଇଦେବା ଆମର ତେଲ। ମୁଁ ଏଠି ପ୍ରଥମେ ରିଫାଇନ୍ ତେଲକୁ ଦେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ବି ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏବେ ଜିରା ଆମର ଏଠି ଫୁଟିଗଲାଣି। ମୁଁ ଏଠି ଦେଇଦେଉଛି ଡାଳଚିନି ଏବଂ ଗ୍ରୀନ୍ ଗୁଜୁରାତି ଏବଂ ତେଜପତ୍ର। ଏସବୁ ଟିକେ ଫୁଟିଗଲା ପରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ସମୟ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପିଆଜକୁ ଆମେ ବେଶୀ ଭାଜିବାନି, ଏମିତି ହିଁ ରଖିବା। ଆମେ ବି ସେଥିରେ ଦେଇଦେବା ଲଙ୍କା, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଥିଲି। ମୁଁ ଏଠି ଟମାଟୋ ଦେଇଦେଉଛି। ଆପଣମାନେ ଏ ରେସିପିରେ ଟିକେ ଅଧିକ ପରିମାଣର ଟମାଟୋ ଦେବେ। ପିଆଜ ଟମାଟୋକୁ ଆମେ ଟିକେ ସମୟ ଭାଜି ନେବା ପୁରା ଭଲସେ। ଆମେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ। ଏସବୁକୁ ଦେଇକି ଆମେ ଟିକେ ସମୟ ଖରଡ଼ି ନେବା। ଯଦି ଆପଣଙ୍କର ତଳୁ ଲାଗିଯାଉଛି, ତାହେଲେ ଆପଣମାନେ ଏ ସମୟରେ ଟିକେ ପାଣି ଦେଇକି ମସଲାକୁ ଖରଡ଼ନ୍ତୁ, ନହେଲେ ଆମେ ପକାଇଥିବା ଗୁଣ୍ଡ ମସଲା ସବୁ ଜଳିଯିବ। ଏମିତି ଟିକେ ପାଣି ଦେଇଦେବେ। ଏମିତି ପାଣି ଦେଇଦେଲେ କ'ଣ ହେବ ନା, ଆମର ମସଲା ପୁରା ବହୁତ ବଢ଼ିଆ ସେ କଷି ହେବ। ମୁଁ ଏଠି ଅଦା ଏବଂ ରସୁଣ ତାର ଗୋଟେ ପେଷ୍ଟ ପକାଇବାକୁ ଭୁଲି ଯାଇଛି। ଆପଣମାନେ ତାକୁ ଏ ସମୟରେ ପକାଇ ନେବେ। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି ଗୋଟେ ଚାମଚ। ଏସବୁ ପକାଇକି ଆଉ ଟିକେ ସମୟ ଆମେ କଷି ନେବା। ମୁଁ ଏଠି ଆଉ ଟିକେ ପାଣି ଦେଇକି ଆଉ ଟିକେ ସମୟ କଷି ନେଉଛି। ଆମେ ବି ତାକୁ ଟିକେ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖୁଛି, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ପାଳଙ୍ଗ ଶାଗକୁ ଏମିତି ଗୋଟେ ଥର କରନ୍ତୁ, ଦେଖିବେ ତାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମେ ଏବେ ଏହି ସମୟରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଥିଲି। ଆମେ ଏବେ ଶାଗ ପକାଇ ସାରିଲା ପରେ ତାକୁ ଆଉ ଟିକେ ଏପଟ ସେପଟ କରିକି, ସେଥିରେ ଜମା ବି ପାଣି ଦେବେନି, କାରଣ ଯେହେତୁ ଶାଗ ଆମର ଧୋଇକି କାଟିକି ରଖିଥିଲି, ସେଥିରୁ ପାଣି ବାହାରିବ। ଆମେ ଟିକେ ସମୟ ଖରଡ଼ି ସାରିଲା ପରେ ଆମେ ଏବେ ଏହାକୁ ଟିକେ ଘୋଡ଼ଣୀ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଶାଗରୁ କେମିତି ପାଣି ବାହାରୁଛି। ମୁଁ ଏଥିରେ ଜମା ବି ପାଣି ଦେଇନି। ଆମେ ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ଆମେ ଏବେ ପକାଇବା। ବୁଟ ଡାଲିକୁ ଆପଣମାନେ ଯେତିକି ବୁଟ ଡାଲି ସିଝେଇଥିବେ ତାର 2 ଗୁଣା ପାଣି ଦେବେ। ସେ ପାଣିକୁ ହିଁ ଆମେ ଏଇ ତରକାରୀରେ ଦେବା। ଦେଖନ୍ତୁ ମୁଁ ଏଠି ବୁଟ ଡାଲିକୁ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଆମେ ଗ୍ୟାସ୍କୁ ଟିକେ ହାଇରେ ରଖିବା। ହାଇରେ ରଖିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏସବୁ ଟିକେ ହେଇଗଲାଣି। ଆମେ ଏବେ ଏଇ ସମୟରେ ପକାଇ ନେବା ଗରମ ମସଲା 1 ଚାମଚ। ଆପଣମାନେ ଚାହିଁଲେ ଆକୁ ଏମିତି ହିଁ ଖାଇପାରିବେ। ମୁଁ ଏଥିରେ ଗୋଟେ ଛୁଙ୍କ ଦେବି, ଯାହାକି ତାହା ବହୁତ ବଢ଼ିଆ ବାସ୍ନା ଆସିବ, ମୁଁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି କରେଇ ବସେଇଥିଲି, ସେଥିରେ 1 ଚାମଚ ଦେଇଦେଉଛି ଗୁଆ ଘିଅ। ଆପଣ ଚାହିଁଲେ ଏ ସମୟରେ ରିଫାଇନ୍ ତେଲ ବି ନେଇପାରନ୍ତି, କିନ୍ତୁ ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଏବଂ ତେଜପତ୍ର ଗୋଟେ, 2ଟା ଶୁଖା ଲଙ୍କା, ରସୁଣ 2ରୁ 3ଟା ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଥିବେ। ତାକୁ ଟିକେ ସମୟ ଭାଜିଦେବା, ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବେ। ଆପଣମାନେ ଚାହିଁଲେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପକାନ୍ତୁ, ଯାହାକି ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ ମୁଁ ଏଠି ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି। ଏସବୁକୁ ଆମେ ବେଶୀ ଭାଜିବାନି। ଏହି ସମୟରେ ଆମେ ତଡ଼କା ବନେଇକି ରଖିଥିଲେ ତାକୁ ଢାଳି ଦେବା, ସେଥିରେ ଦେଇକି ଆଉ ଟିକେ ସମୟ ଆମେ ଘାଣ୍ଟି ନେବା। ଆପଣ ଚାହିଁଲେ ସେ ତଡ଼କା ଜାଗାରେ ବି ଫୁଟଣକୁ ନେଇକି ଢାଳି ପାରିବେ। ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗ ତଡ଼କା। ଏମିତି ଆପଣମାନେ କରିକି ଖାଆନ୍ତୁ, ତା'ର ମଜା ନିଅନ୍ତୁ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ।